ভাবরে ভাবরে ভাগবত। ওম নমো ভগবতে বাসুদেবায়, ওম নমো ভগবতে গুরুদেবায়, ওম নমো ভগবতে শিশু অনন্তায়। গুরু ব্রহ্মা গুরু বিষ্ণু গুরুদেব মহেশ্বর, গুরু সাক্ষাৎ পরম ব্রহ্ম তস্মৈ শ্রী গুরবে। হে কৃষ্ণ করুণা সিন্ধু দীনবন্ধু গোপপতে, গোপেশ গোপিকা কান্ত রাধাকান্ত নমোস্তুতে, তপ্ত কাঞ্চন গৌরাঙ্গী রাধে বৃন্দাবনেশ্বরী, বৃষভানুসুতং দেবী প্রণমামি হরি। মুখং করোতি বাচালম পঙ্গুং লঙ্ঘয়তে গিরিম, যত কৃপা তমহং বন্দে পরমানন্দ মাধব। সচ্চিদানন্দ রূপায় বিশ্বদপত্যাদি হেতবে, তাপত্রয় বিনাশায় শ্রীকৃষ্ণায় বয়ং নমঃ। শ্রীকৃষ্ণ গোবিন্দ হরে মুরারে, হে নাথ নারায়ণ বাসুদেব। প্রাণ ইষ্ট প্রাণ বল্লভ সর্ব অবতার সার, চিন্ময় চিদ্বিগুণ চিদানন্দ কোটি মন্মথ মথিত বরিষ্ঠ দেব ভগবান ক্ষীরাবিদি সাই শিশু অনন্তঙ্কু জগন্নাথঙ্কু স্বরূপরে এ সেবক প্রণাম নিবেদন করুছি। সমস্ত সদ্গুরুমানঙ্কু গুরুদেব বিশ্বপ্রেমী বলিয়াঙ্কু স্বরূপরে প্রণাম নিবেদন করুছি। অগণিত শ্রোতামানঙ্কু আপনকর পুত্র ভলি এ সেবক প্রণাম নিবেদন করুছি। আপন মানে ভাবরে ভাগবত কার্যক্রমকু যেভাবে ভাবে অপেক্ষা করছেন, যেভাবে ভাবে শ্রবণ করছেন, না সে কহছেন ভাগবত নিজে কহছেন, মো নাম শ্রবণ কীর্তনে শ্রদ্ধা উপুজে যার মনে। শ্রদ্ধা সবুবেলে আসবনি, বিশ্বাস সবুবেলে আসবনি, কেতবে আসব না, যেতবে আম ভিতরে ভাব সৃষ্টি হব। আমি কাহকু শ্রদ্ধা করু, যা প্রতি আমার ভাল পাইবা থাকে, যা প্রতি আমার প্রেম থাকে, যাকে মোর বলে নিজের বলে ভাবু। আপন মানে মধ্য মনে রাখতু, যে আপনকর মূল্যকে বুঝু নাই সেটি সময় দেবেনি,
ସମୟ ସେଇଠି ଦିଅନ୍ତୁ ଯିଏ ଆପଣଙ୍କର ମୂଲ୍ୟକୁ ବୁଝୁଛି, ଯିଏ ଆପଣଙ୍କ ଜୀବନରେ ଆନନ୍ଦ ସୁଖ ଶାନ୍ତି ଆଣୁଛି। ସେ କିଏ? ସିଏ ହେଉଛନ୍ତି ପରାୟ ଭାଗବତ ସ୍ୱୟଂ ବାହୁନା ମୂର୍ତ୍ତି। ଟିକେ ସନ୍ଧ୍ୟାବେଳେ ବସିଯିବେ, ଟିକେ ସକାଳେ ବସିଯିବେ, ଯେତେବେଳେ ଆପଣଙ୍କୁ ସମୟ ହବ କିଛି ସମୟ ଦେବେ। ଟିକେ ସଜ ଏ ସମୟ ଦେଇଥିବାରୁ ଆଜି ସେ ସମୟର ମୂଲ୍ୟ ପାଇଯାଇଛନ୍ତି। ରାମଦାସଙ୍କର ମା ବ୍ୟାସଦେବଙ୍କ ପାଖରେ ଦେବର୍ଷି ନାରଦ ତାଙ୍କର ପୂର୍ବ ଜନ୍ମର କଥା କହୁଛନ୍ତି। ସତସଙ୍ଗର ପ୍ରଭାବ, ସଙ୍ଗର ପ୍ରଭାବ, ସଂସ୍କାରର ପ୍ରଭାବ, ଜୀବନ ପରା ଏମିତି। ମାଙ୍କୁ ରାମଦାସଙ୍କର ମାଙ୍କୁ ସର୍ପ ଦଂଶନ କରିଛି, ମା ଚାଲିଗଲେ। ସେ କାଳରୂପୀ ସର୍ପ ଆମ ସମସ୍ତଙ୍କୁ ଦଂଶନ କରିବ, ସମୟ କାହାକୁ ଅପେକ୍ଷା କରିନି। ସମୟ କେତେବେଳେ ଆସିବ, କେତେବେଳେ ଯିବ କେହି କହିପାରିବେ ନାହିଁ। ତଥାପି ତାରି ଭିତରେ ଆମକୁ କ'ଣ କରିବାକୁ ପଡ଼ିବ? ଭାଗବତ କହିଲେ କ'ଣ କହିଲେ ନା ନା ଦୁର୍ଗମ ପଥ ଏ ଭଜନ ଭୟ ବାଜିଲେ ଦୁର୍ଜନ ପଥ ଏ ଭଜନ ଭୟ ବାଜିଲେ ଦୁର୍ଜନ ଏ ଦୁର୍ଗମ ପଥ ଏ ପଥ ହଉଛି କ'ଣ ନା ଦୁର୍ଗମ ଦୁର୍ଗମ ଏ ପଥ ଇଏ ଭୟରେ ଯୋଗୀମାନେ ଛାଡ଼ିଦେଲେ। ପୁଣି ମୋ ଗୁରୁଦେବ ବାବା ବଳିଆ ଗୋଟେ କଥା କହିଥିଲେ, ଇଏ ସିନା ପଥ ଦୁର୍ଗମ, କେମିତି ସରଳ ହବ, କେମିତି କେମିତି ସରଳ ହବ, ସେ କଥାକୁ ମଧ୍ୟ ଆମେ ଜାଣିବା। ଜେନାବି ଗୁରୁ କର୍ଣ୍ଣଧାର ମୁହି ଅନୁକୂଳ ସମୀର ଇଏ ଯେଉଁ ନାମରେ ଗୁରୁ ଅଛନ୍ତି ସେ ସରଳ ହେଇଯିବ। କେମିତି? ସହଜ ସୂକ୍ଷ୍ମେ ସାଧ୍ୟ କରି ଏ ଭବ ସାଗରୁ ଯିବା ତଳେ ବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ପଡ଼ୁଛି ମକରନ୍ଦ ଇଏ ସହଜ ସୂକ୍ଷ୍ମ କରିବ କିଏ? ନା ଯେତେବେଳେ ଆମ ଜୀବନରେ ଗୁରୁ ଆସିକି ପହଞ୍ଚି ଯିବେ। ଭାଗବତରେ ରାମଦାସଙ୍କ ଜୀବନରେ ଗୁରୁ ଆସିଛନ୍ତି, ଗୁରୁ ନାମ ଦେଇଛନ୍ତି, ସମୟ କାହାକୁ ଅପେକ୍ଷା କରିନି। ଏଇ ସମୟରେ, ଏଇ ଭାବରେ, ଏଇ ପ୍ରୀତିରେ ଆଜି ପାଖରେ ସିନା କେହି ନାହାନ୍ତି। ଗୁରୁଙ୍କର ନାମ ରହିଛି ରାମଦାସଙ୍କର ହୃଦୟ ଭିତରେ, ସେ ଗୁରୁଙ୍କର ନାମ ରହିଛି, ଗୁରୁଙ୍କ ପ୍ରତି ପ୍ରେମ ରହିଛି। ଆଜି ଆନନ୍ଦରେ ସିଏ ଗୃହ ତ୍ୟାଗ କରିଦେଇକି ଜଙ୍ଗଲ ଅଭିମୁଖେ ଯାତ୍ରା କରିଛି ଏବଂ ଜଙ୍ଗଲରେ ବୃକ୍ଷ ତଳେ ବସିଯାଇଛନ୍ତି। ଗୁରୁ ନାମ ଦେଇଛନ୍ତି, କେଉଁ ନାମ? ଯେଉଁ ନାମ ଏ ସେବକ ଆପଣମାନଙ୍କୁ ମଧ୍ୟ କହିଥିଲା, ଘରେ ରହିକି, ଅଫିସରେ ରହିକି, କାର୍ଯ୍ୟାଳୟ ଭିତରେ, ଯେଉଁଠି ବି ଥିଲେ, ଲାଟ୍ରିନ୍ ଭିତରେ, ବାଥରୁମ୍ ଭିତରେ, ଆପଣମାନେ ଏଇ ନାମକୁ ସ୍ମରଣ କରିବେ। ତୁମ୍ଭ ନାମାମୃତ ଉଚ୍ଚାରୁଏ ମୁଖ ଘୁଞ୍ଚି ଯାଉଜ ଜନ୍ମାନ୍ତର ଦୁଃଖ ଲାପଟପ୍ ହଉ, କମ୍ପ୍ୟୁଟର ହଉ, ଯେତେବେଳେ ଅତି କାମ କରାଯାଏ ନା, ଯେଉଁଥିରେ କାମ ଅଧିକ କରାଯାଏ ସେଠି କ'ଣ କୁହାଯାଏ? ଆଣ୍ଟିଭାଇରସ୍ ପକାଯାଏ। ଇଏ ନାମ ହେଉଛି ଆମ ଶରୀର ପାଇଁ ଆଣ୍ଟିଭାଇରସ୍। ହଁ, ଇଏ ଯେତେଥର ଆମେ ଯେତେ ମାନେ ଚାଲିଥିବ ଆମ ଭିତରେ ନା, ସେତେ ଭାଇରସ୍ ଗୁଡ଼ିକୁ କାଟୁଥିବ ଆମ ଭିତରେ। ଆମ ଭିତରେ ଯେଉଁ ଦୁର୍ଗମ, ଯେଉଁ କୁପଥ, ଇଏ ସବୁ ଭାଇରସ୍କୁ କାଟି ଦେଇକି ସୁପଥ ଆମ ଜୀବନ ନେଇ ଆସିବ। ତେଣୁକରି ସେହି ନାମକୁ ଦେବର୍ଷି ନାରଦ ବୃକ୍ଷମୂଳରେ ବସିକି ଗୁରୁଙ୍କୁ ସ୍ମରଣ କରିକି ମାଆର କୃପା ପାଇଛନ୍ତି, ଗୁରୁଙ୍କର କୃପା ପାଇଯାଇଛନ୍ତି, ସାଧୁସନ୍ତ ସଙ୍ଗ କରିଛନ୍ତି, ଆନନ୍ଦରେ ଭାବରେ କହୁଛନ୍ତି ଓଂ ନମୋ ଭଗବତେ ବାସୁଦେବାୟ, ଓଂ ନମୋ ଭଗବତେ ବାସୁଦେବାୟ, ଓଂ ନମୋ ଭଗବତେ ବାସୁଦେବାୟ, ଓଂ ନମୋ ଭଗବତେ ବାସୁଦେବାୟ। ଇଏ ଗୁରୁ
ପ୍ରଭୁଙ୍କର ନାମକୁ ସ୍ମରଣ କରିକି ଓଂ ନମ ଭଗବତେ ବାସୁଦେବ ମନ୍ତ୍ରକୁ ସ୍ମରଣ କରୁଛନ୍ତି। ବହୁତ ଥର ସ୍ମରଣ କଲେ, ଏମିତିକି ଲକ୍ଷ ଲକ୍ଷ ଥର ସ୍ମରଣ କରି ଚାଲିଲେ। ଦେଶରେ ରୁହ, ଯେଉଁ ଭେଷରେ ରୁହ, ତମେ ଡ୍ରେସ୍ ପିନ୍ଧିଥାଅ, ତମେ ଫୁଲ୍ ସାର୍ଟ ପିନ୍ଧିଥାଅ, ଫୁଲ୍ ପ୍ୟାଣ୍ଟ ପିନ୍ଧିଥାଅ, ଧୋତି ପିନ୍ଧିଥାଅ, ଯେଉଁ ଭେଷ ରୁହ, ଯେଉଁ ହାଲରେ ଥାଅ, ତମେ ଶୟନ କକ୍ଷରେ ଥାଅ, ବେଡ୍ ଉପରେ ଶୋଇଥାଅ, ତମେ ଅଫିସରେ ଥାଅ, ତମେ ଯେଉଁଠି ଥାଅ, ତୁମେ ସେଇ ନାମକୁ ଓଂ ନମୋ ଭଗବତେ ବାସୁଦେବ ମନ୍ତ୍ରକୁ ବି ତମେ ବି ସ୍ମରଣ କରିବ। ମୁଁ ଆପଣଙ୍କର ଜଣେ ପୁତ୍ର ଭଳି, ଯୁବପିଢ଼ି ମାନଙ୍କର ଜଣେ ବନ୍ଧୁ ଭଳି, ଆଉ ମୁଁ ଯଦି ସତ୍ୟ କଥାଟା ନ କହିବି, ସାର ନିର୍ଯାସ କଥା ନ କହିବି, ଆପଣ ଖାଲି କହିଦେବେ, ଶୋକ କହିଦେବେ, ପଣ୍ଡିତ କହିଦେବେ, କେମିତି ହବ? ନା ନା ନା, ମୁଁ ସେଇ କଥା କହିବି ନା। ଆଉ ଆପଣଙ୍କ ପରିବାର ଆସିଲେ ସେ ପରିବାର କ'ଣ ମୋର ନୁହଁ? ଆମେ ବା ସମସ୍ତେ ଗୋଟିଏ ପରିବାର, ବସୁଧୈବ କୁଟୁମ୍ବକମ୍। ଆମେ ଖାଲି କହିଦେବା କ'ଣ ହେଇଯିବ, କେମିତି ହବ, ଯେମିତି ଆମ ଭିତରେ ଭାବ ସୃଷ୍ଟି ହବ, ଆଉ ସେଇ ଭାବରେ ତ ଭଗବାନଙ୍କ ପାଖରେ ଏ ଅଳ୍ପ ବୟସର ରାମ ଦାସ ମାତୃବିରହରେ ଥିଲେ ମଧ୍ୟ ଭଗବାନଙ୍କର ନାମ ପାଇଛନ୍ତି, ଗୁରୁଙ୍କର ନାମକୁ ସ୍ମରଣ କରୁଛନ୍ତି। ଏମିତି ବାରମ୍ବାର ସ୍ମରଣ କରୁ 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 ଦିନେକର ସମୟ ଗୁରୁଙ୍କର କୃପା ହେଇଯାଇଛି, ଗୁରୁଙ୍କର କୃପା ହେଇଯାଇଛି, ହାତ ଯୋଡ଼ି ଦେଇଛନ୍ତି। କାରଣ ଗୁରୁ କ'ଣ ଜାଣିଛନ୍ତି ଆପଣମାନେ? ଗୁରୁ କେମିତି ଆସିକି ଆମ ଜୀବନରେ ପହଞ୍ଚନ୍ତି? ବାୟା ବାବା କହିଲେ, ଶୈଳଙ୍ଗ ପାହାଡ଼ର ସିଦ୍ଧ ସାଧକ ବିଶ୍ୱଗୁରୁ ବାୟାବା କାଳିଆ ବୋଧାରେ କ'ଣ କହିଲେ? ଭାବରେ ତୁ ତାକୁ ପାଇବୁ ଜ୍ଞାନେ ହୋଇବୁ ଗଣା, ଭାବଟି ସମୁଦ୍ର ଖଟଇ ଜ୍ଞାନ ନଦୀଟି ଜଣା। ଭାବରେ ତୁ ତାକୁ ପାଇବୁ ଜ୍ଞାନେ ହୋଇବୁ ଗଣା, ଭାବଟି ସମୁଦ୍ର ଖଟଇ ଭାବ ନଦୀଟି ଜଣା। ଜ୍ଞାନ ନଦୀଟି ଜଣା, ଭାବଟି ସମୁଦ୍ର ଅଟଇ ଜ୍ଞାନ ନଦୀଟି ଜଣା। ଏ ଭାବରେ କାହାକୁ ପାଇବ? ଭଗବାନଙ୍କୁ ପାଇବ, ଗୁରୁ ପାଇବ। ତାପରେ ବାୟା ବା କ'ଣ କହିଲେ? ଗୁରୁ ନାନା ରଙ୍ଗେ କରନ୍ତି ଖେଳ ବିଶ୍ୱ ସଂସାରେ, ସାବର ଜଙ୍ଗମ ପତଙ୍ଗ କୀଟ ନାନା ପ୍ରକାରେ। ଗୁରୁ ନାନା ରଙ୍ଗେ କରନ୍ତି ଖେଳ ବିଶ୍ୱ ସଂସାରେ, ସାବର ଜଙ୍ଗମ କୀଟ ନାନା ନାନା ପ୍ରକାରେ। ସାବର ଜଙ୍ଗମ ପତଙ୍ଗ କୀଟ ନାନା ପ୍ରକାରେ, ଇଏ ସବୁ ନାନା ପ୍ରକାରରେ କିଏ କରନ୍ତି? ଗୁରୁ। ସବୁ ଭିତରେ କେମିତି ଗୁରୁ ଆମକୁ ଶିକ୍ଷା ଦେଉଛନ୍ତି? ତେଣୁକରି ଇଏ ଯେଉଁ ଗୁରୁ ଯେଉଁ ଲୀଳାଟି କଲେ ନା, ତାଙ୍କ ଭିତରେ ସେ କୃପା ହେଇଗଲା, କୃପାର ବାରି ଦିଶିଏ, କୃପାର ବାରି ଦି କୃପା କରିଲେ, ଜୀବନରେ କୃପାମୟ କରିଦେଲେ, ଜୀବନ ଆଗକୁ ଆଗକୁ ଚାଲିଲା, ବୃଦ୍ଧି ଘଟିଲା, ଆଧ୍ୟାତ୍ମିକରେ ବିକାଶ ଘଟିଲା, ଭକ୍ତି ଉଦ୍ରେକ ହେଲା। ତାପରେ କ'ଣ ହେଲା? ରାମଦାସ ହାତ ଯୋଡ଼ିଛନ୍ତି, ପ୍ରଭୁଙ୍କ ଧ୍ୟାନ କରୁଛନ୍ତି, ଏକ ଦିବ୍ୟ ମୂର୍ତ୍ତି ଦିବ୍ୟ କ୍ୟାନ୍ତି ଧରିକି ମୋ ପ୍ରଭୁ ଆଗରେ ଆବିର୍ଭାବ ହେଇଗଲେ। କସ୍ତୁରୀ ତିଲକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ, ନାସାଗ୍ରେ ବରମୁକ୍ତିକଂ କରତଳେ ବେଣୁ କରେ କଙ୍କଣଂ, ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି। ସିଏ ହେଉଛନ୍ତି ଗୋପୀମାନଙ୍କର ମନ ହରଣକାରୀ। ତାହେଲେ ଆମ ମନକୁ କାହିଁକି ହରଣ କରୁନାହାନ୍ତି? ଆମେ ପରା ଭାବରେ ନାହୁଁ। ଥରେ ଭାବରେ ଆସିଯିବା ନା, ନିଶ୍ଚିତ ଭାବରେ ଆମ ମନକୁ ହରଣ କରିବେ।
ପ୍ରିୟ ସୂର୍ଯ୍ୟ। ଆଜି ସେଇ ଦିବ୍ୟ କାନ୍ତି ଦିବ ରୂପକୁ ଦେଖିଦେବା ପରେ ତାଙ୍କ ମନ ଭିତରେ ଆଜି ଆନନ୍ଦ ଆସିଯାଇଛି। ପ୍ରଭୁଙ୍କୁ ଦେଖିଦେଇ କହିଲେ, ପ୍ରଭୁ କି ରୂପ ଆପଣଙ୍କର, କି କାନ୍ତି ଆପଣଙ୍କର, ଆପଣଙ୍କର କାନ୍ତି ଆପଣଙ୍କର ରୂପକୁ ଦେଖିଦେବା ମାତ୍ରକେ ମୋ ମନ ଭିତରେ ଭାବ ଆସି, ମୁଁ କ'ଣ ମାଗିବି ଆପଣଙ୍କୁ, ମୋର ମାଗିବାର କିଛି ନାହିଁ, ମୁଁ ଆପଣଙ୍କର ନାମକୁ ଆପଣଙ୍କର ଗୁଣଗାନ ସବୁବେଳେ କରୁଥାଏ କରୁଥାଏ କରୁଥାଏ, ମୋର ଆଉ କିଛି ଦରକାର ନାହିଁ, ମୁଁ କେବଳ ଯେମିତି ମୁଁ ଆପଣଙ୍କର ନାମ ଗୁଣଗାନ କରୁଥାଏ। ଆସୁ ଝଡ଼ ଝଞ୍ଜା ଜୀବନରେ ସଦା, ଆସୁ ଝଡ଼ ଝଞ୍ଜା ଜୀବନରେ ସଦା, ନ ଭୁଲୁ ଏ ମନ ପ୍ରାଣ, ନ ଭୁଲୁ ଏ ମନ ପ୍ରାଣ, ବହି ଯାଉ ପଛେ ସାଗର ଲହରୀ, ବହି ଯାଉ ପଛେ ସାଗର ଲହରୀ, ଆଉ ସଦା ପାଦେ ଯାହା ବି ଆସୁ, କିନ୍ତୁ ଆପଣଙ୍କ ନାମ ଆପଣଙ୍କର ଗୁଣଗାନ ଯେଭଳି କରୁଥାଏ, ମୁଁ ଆପଣଙ୍କର ଗୁଣଗାନ କରୁ କରୁ ଏ ଜୀବନଟା ଚାଲିଯାଉ। ପ୍ରଭୁ ଏଭଳି ଜଣେ ଭକ୍ତକୁ ପାଇକି ବିନା ପରୀକ୍ଷାରେ ବିନା ନିରୀକ୍ଷାରେ କ'ଣ ପ୍ରଭୁ ଏମିତି ଦର୍ଶନ ଦେଇଦେଲେ, ଦେଇଛନ୍ତି, ଦେଖିଛନ୍ତି ନା ଭକ୍ତ ଭିତରେ ସେମିତି ଦେଖିଛନ୍ତି, ଦେଖିଦେଲେ ଦର୍ଶନ ଦେଇଦେଲେ, କହିଦେଲେ ଗଲେ ଭକ୍ତ ବ୍ୟସ୍ତ ହୁଅ ନା, ଏମିତି ତୁ ନାମ କରିବୁ, ତୁ ହେଇଯିବୁ ନାମାଚାର୍ଯ୍ୟ, ପରବର୍ତ୍ତୀ ସମୟରେ ପରବର୍ତ୍ତୀ କାଳରେ ତୁମେ ବ୍ରହ୍ମାଙ୍କର ମାନସପୁତ୍ର ଭାବରେ ଜନ୍ମ ହବ ଏବଂ ତୁମର ନାମ ହବ ଦେବର୍ଷି ନାରଦ। ଦେବର୍ଷି ନାରଦ ଖୁସି ହେଇଗଲେ, କହିଲେ ଆହା ହା କି ଭାଗ୍ୟ ମୋର, କହିଲେ ପ୍ରଭୁ ମୁଁ ସବୁବେଳେ ଆପଣଙ୍କର ନାମ କହୁଥିଲି, ହଁ ତୁମେ ସବୁବେଳେ ମୋରି ନାମକୁ ଜପ କରୁଥିବ, ସେଇ ନାମକୁ ଶ୍ରବଣ କରି କରି, ସେଇ ନାମକୁ ଗୁଣ କୀର୍ତ୍ତନ କରି କରି ତୁମ ଜୀବନ ଅତିବାହିତ ହବ। ହାତ ଯୋଡ଼ି ଦେଇଛନ୍ତି ସରସ୍ୱତୀ ନଦୀ ତଟରେ ବସିଥିବା ବ୍ୟାସଦେବଙ୍କ ପାଖରେ, ବ୍ୟାସଦେବ ହାତ ଯୋଡ଼ି ଦେଇକି କାନ୍ଦୁଛନ୍ତି, କସ୍ତୁରୀ ତିଲକ ଲଲାଟ ପଟ, କି ସୁନ୍ଦର ରୂପ, କି ସୁନ୍ଦର କାନ୍ତି, ମୁଁ ସେ ରୂପକୁ, ସେ କାନ୍ତିକୁ ଦେଖିଦେଲ ମନ ଭିତରେ କ୍ଳାନ୍ତି ମିଟିଯିବ। ମୁଁ ଜାଣିପାରୁଛି ଦେବର୍ଷି ନାରଦ, ଆପଣଙ୍କ ଜୀବନରେ ସତସଙ୍ଗ କରିବା ଦ୍ୱାରା, ସାଧୁସଙ୍ଗ କରିବା ଦ୍ୱାରା, ଏଇ ଭଗବତ ପିପାସ ହେବା ଦ୍ୱାରା ତୁମ ଜୀବନରେ ଏମିତି ପରିବର୍ତ୍ତନ ଆସିଗଲା, ତୁମେ ଦେବର୍ଷି ନାରଦ ହେଇଗଲ, ରାମଦାସରୁ ଦେବର୍ଷି ନାରଦ। ତେବେ କ'ଣ କରିବା ନା ଆମେ ଲେଖିବା ଭାଗବତ, ଯାହା ଭିତରେ କେବଳ ଭାବ ପୂର୍ଣ୍ଣ ହେଇକି ଥିବ, ଯିଏ ଜ୍ଞାନରେ ପୂର୍ଣ୍ଣ ହେଇଥିବ, ଭାବରେ ପୂର୍ଣ୍ଣ ହେଇଥିବ, ଯାହା ଭିତରେ ଅନେକ ଚରିତ୍ର ଥିବ, ଯିଏ ଭବିଷ୍ୟତର କଥା କହୁଥିବ, ଯିଏ ଗତ ଅତୀତର କଥା କହୁଥିବ, ବର୍ତ୍ତମାନର କଥା କହୁଥିବ, ଅତୀତ ଭବିଷ୍ୟତ ବର୍ତ୍ତମାନର ତତ୍ତ୍ୱ ହେଉଛି କ'ଣ ନା ଭାଗବତ। ପ୍ରିୟ ସଜ୍ଜନ, ଲେଖିବେ ଭାଗବତ ବ୍ୟାସଦେବ, କିଏ ଲେଖିବ, କାହିଁକି ଲେଖିବ, କେଉଁଠି ପାଇଁ ଲେଖିବେ, ପୁଣି ବର୍ତ୍ତମାନ ସମୟ କାହାକୁ ଅପେକ୍ଷା କରେନି, ସିଏ ନ ଲେଖିଲେ ସମୟ ବି ତାଙ୍କୁ ଅପେକ୍ଷା କରିବନି, ସେମାନଙ୍କର ବି ବୃଦ୍ଧ ବୟସ ହେଇଗଲାଣି। ତେଣୁ ପ୍ରିୟ ସଜ୍ଜନ, ଆମକୁ ବି କେତେବେଳେ ବୃଦ୍ଧ ବୟସ ଆସିକି ଛୁଇଁଦିବ, ଏବଂ ଯେଉଁ ବୃଦ୍ଧ ବାପା ମାଆ ମାନେ ମୋର ଶୁଣୁଛନ୍ତି ନା, ଏ ପୁତ୍ର ଆପଣଙ୍କୁ କହୁଛି,
ଆପଣଙ୍କ ପାଇଁ। ଏ ସେବକ ଭାବରେ ଭାଗବତ କହୁଛି, ଆପଣମାନେ ନା ଆସନ୍ତାକାଲି ଠିକ୍ ଏହି ସମୟରେ ଆମେ ଶ୍ରବଣ କରିବା ଏ ଭାଗ ଭାବରେ ଭାଗବତ। ସେଇ ନାମକୁ ସେଇ କଥାମୃତକୁ ଆଲୋଚନା କରିବା। ତବ କଥାମୃତମ୍ ତପ୍ତ ଜୀବନମ୍ କବି ବିରୀଡ଼ିତମ୍ କଳମ ତାପମ୍। ତବ କଥାମୃତମ୍ ତପ୍ତ ଜୀବନମ୍ କବି ବିରୀଡ଼ିତମ୍ କଳମ ତାପମ୍। ଶ୍ରବଣ ମଙ୍ଗଳମ୍ ଶ୍ରୀମଦାତତମ୍ ତ୍ରିଗୁଣନ୍ତିକେ ପୂରିତ ଜନା। ଶ୍ରବଣ ମଙ୍ଗଳମ୍ ଶ୍ରୀମଦାତତମ୍ ଭୁବି ଗୁଣନ୍ତିକେ ପୂରିତ ଜନା। ତବ କଥାମୃତମ୍ ତପ୍ତ ଜୀବନମ୍ କବି ବିରୀଡ଼ିତମ୍ କଳମ ତାପମ୍। ତବ କଥାମୃତମ୍ ତପ୍ତ ଜୀବନମ୍ କବି ବିରୀଡ଼ିତମ୍ କଳମ ତାପମ୍।